ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଧାର କାର୍ଡଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଆଧାର କାର୍ଡ ନିୟମରେ କିଛି ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ପ୍ରଥମେ ଏ ଭିଡିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ଆଧାର ଆଇନରେ ସଂଶୋଧନ କରି ଘରୋଇ କମ୍ପାନୀମାନଙ୍କୁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଆଧାର ଆଇନର ଧାରା 57 ଘରୋଇ କମ୍ପାନୀଗୁଡ଼ିକୁ ଆଧାର କାର୍ଡରେ ଥିବା ବିବରଣୀ ବ୍ୟବହାର କରିବାକୁ ଅନୁମତି ଦିଏ। ତଥାପି ଏହାର ଅପବ୍ୟବହାର ହେଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟ 2018 ମସିହାରେ ଏହାକୁ ନିଷିଦ୍ଧ କରିଥିଲେ। ଏହି ପରିସ୍ଥିତିରେ ଘରୋଇ କମ୍ପାନୀଗୁଡ଼ିକ ପାଇଁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବା ସମ୍ଭବ ପାଇଁ କେନ୍ଦ୍ର ସରକାର ଆଧାର ଆଇନ 2016ରେ ସଂଶୋଧନ କରିଛନ୍ତି। ଏହାର ଅର୍ଥ ହେଉଛି, ଆଧାର ବିବରଣୀ ବ୍ୟବହାର କରିବାକୁ ଚାହୁଁଥିବା ଘରୋଇ କମ୍ପାନୀଗୁଡ଼ିକୁ ଆବଶ୍ୟକତା ବିବରଣୀ ସହ କେନ୍ଦ୍ର ସରକାରଙ୍କ ଠାରୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ଯଦି କେନ୍ଦ୍ର ସରକାର ଆବେଦନଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ ଘରୋଇ କମ୍ପାନୀଗୁଡ଼ିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆଧାର ବିବରଣୀ ଯାଞ୍ଚ କରିପାରିବେ ଏବଂ ଏହାକୁ ସେମାନଙ୍କ ସେବା ପାଇଁ ବ୍ୟବହାର କରିପାରିବେ। କେନ୍ଦ୍ର ସରକାର କହିଛନ୍ତି ଯେ ଏହା ମାଧ୍ୟମରେ ଜନସାଧାରଣ କୌଣସି ବାଧା ବିନା ଘରୋଇ କମ୍ପାନୀଗୁଡ଼ିକରୁ ବ୍ୟବସାୟ, ପର୍ଯ୍ୟଟନ ଏବଂ ଶିକ୍ଷା ସେବାଗୁଡ଼ିକ ପାଇପାରିବେ। ତେବେ ଏହା ଥିଲା ଆଧାର କାର୍ଡର ନୂଆ ପରିବର୍ତ୍ତନକୁ ନେଇ ବଡ଼ ଖବର। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।